ଜୟ ମହାକାଲ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଆପଣମାନଙ୍କୁ ଜଣେ ଏମିତି ଦେବୀଙ୍କ ବିଷୟରେ କହିବାକୁ ଯାଉଛି, ଯିଏ ହେଉଛନ୍ତି ଦଶ ମହାବିଦ୍ୟା ଅନ୍ତର୍ଗତ। ବିଭିନ୍ନ କାରଣ ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆମର ଯାହା ବି ରହିଛି, ମାନେ ଦୋଷ ରହିଛି ବା ଯାହା ବି ଆମର ବିଭିନ୍ନ ସମସ୍ୟା ରହିଛି, ତା ପାଇଁ ଆମେ ଏଇ ଦେବୀଙ୍କୁ ଆମେ ଉପାସନା କରିଥାଉ, ଯିଏ ହେଉଛନ୍ତି ଦଶ ମହାବିଦ୍ୟା ଭିତରେ ଜଣେ ଦେବୀ, ଦଶ ମହାବିଦ୍ୟାର ଦେବୀ, ଯିଏ ହେଉଛନ୍ତି ମଙ୍ଗଳଙ୍କର, ମଙ୍ଗଳ ଗ୍ରହଙ୍କ ଇଷ୍ଟ ଦେବୀ। ତାଙ୍କ ନାଁ ହେଉଛି ମା ବଗଳାମୁଖୀ। ହୁଏତ ଆପଣମାନେ ଶୁଣିଥାଇ ପାରନ୍ତି ତାଙ୍କର ନାମ। ମା ବଗଳାମୁଖୀ ପ୍ରକୃତରେ କିଏ? ମା ବଗଳାମୁଖୀଙ୍କୁ ପୀତାମ୍ବରା ବୋଲି କୁହାଯାଏ। ସେ ପୀତାମ୍ବରା, ତାଙ୍କର ସମସ୍ତ ଜିନିଷ ଯାହା ବି ତାଙ୍କର ପୀତ ରଙ୍ଗର, ପୀତ ମାନେ ହଳଦିଆ ରଙ୍ଗର। ତାଙ୍କର ପୂଜନ ବି ଯାହା ହୁଏ, ସମସ୍ତ ପୀତ ଜିନିଷରେ ହିଁ ବା ହଳଦିଆ ରଙ୍ଗରେ ହିଁ ତାଙ୍କର ପୂଜନ ହୁଏ। ଆପଣ ଯେଉଁ ଆସନ ବ୍ୟବହାର କରିବେ, ସେସବୁ ହଳଦିଆ ରଙ୍ଗର ହୋଇଥିବା ଦରକାର। ଆପଣ ଯେଉଁ ବସ୍ତ୍ର ବ୍ୟବହାର କରିବେ, ସେ ଜିନିଷ ହଳଦିଆ ରଙ୍ଗର ହୋଇଥିବା ଦରକାର। ଆଉ ଆପଣ ଯେଉଁ ତାଙ୍କର ଭୋଗ ବି କରିବେ ବା ପ୍ରସାଦ କରିବେ, ସେସବୁ ହଳଦିଆ ରଙ୍ଗର ହୋଇଥିବା ଦରକାର। ତାଙ୍କର ମାଳା ବି ବ୍ୟବହାର ହୁଏ, ସେ ବି ହଳଦୀ ମାଳା, ହଳଦିଆ ରଙ୍ଗର ମାଳାରେ ହିଁ ତାଙ୍କର ଉପାସନା କରାଯାଏ। ୟାଙ୍କର ଉପାସନା ଉଭୟ ଦକ୍ଷିଣାଚାର ମାର୍ଗରେ, ବାମାଚାରରେ ବି ହୋଇପାରେ, ବଟ୍ ଦକ୍ଷିଣାଚାରରେ ବି ଏହାର ଦେବୀଙ୍କର, ଆମର ବଗଳାମୁଖୀଙ୍କର ଉପାସନା କରାଯାଇଥାଏ। ଆପଣମାନେ ବହୁତ ସମୟରେ ଶୁଣିଥିବେ ଯେ ବହୁତ ରାଜନେତାମାନେ ହୁଅନ୍ତୁ, ସେମାନେ ମାନେ ଯେଉଁ କଣ୍ଟେଷ୍ଟ କରନ୍ତି ବା ନିଜର ପାଇବା ପାଇଁ, ଗାଦି ପାଇବା ପାଇଁ ସେମାନେ ତନ୍ତ୍ରର ପ୍ରୟୋଗ କରନ୍ତି। ସେ କେଉଁ ଦେବୀଙ୍କୁ ଉପାସନା କରନ୍ତି? ସେ ହିଁ ହେଉଛନ୍ତି ମା ବଗଳାମୁଖୀଙ୍କର, ଯେଉଁମାନେ କି ପଦ, ପ୍ରତିଷ୍ଠା, ସମ୍ମାନ, ଏଇଥିପାଇଁ ବଗଳାମୁଖୀଙ୍କର ମଧ୍ୟ ଉପାସନା କରାଯାଏ। ଆଉ ସବୁଠୁ ବେଶୀ ଉପାସନା କରାଯାଏ ବଗଳାମୁଖୀଙ୍କର ଶତ୍ରୁକୁ ଜୟ କରିବା ପାଇଁ, ଶତ୍ରୁକୁ ସ୍ତମ୍ଭନ କରିବା ପାଇଁ ଆମେ ମା ବଗଳାମୁଖୀଙ୍କର ପୂଜା କରିଥାଉ ବା ଆରାଧନା କରିଥାଉ। ମା ବଗଳାମୁଖୀଙ୍କୁ ପୀତାମ୍ବରା କୁହାଯାଏ ଏବଂ ପିତ୍ତକାଳୀ ମଧ୍ୟ କୁହାଯାଏ, କାରଣ ସେ ହେଲେ କାଳୀଙ୍କର ଏକ ସ୍ୱରୂପ। ତେଣୁ ମା ବଗଳାମୁଖୀଙ୍କର ବିଭିନ୍ନ ମନ୍ତ୍ର ଅଛି, ବିଭିନ୍ନ ମନ୍ତ୍ର ଦ୍ୱାରା ବିଭିନ୍ନ କାମ ତାଙ୍କର କରାଯାଇଥାଏ। ତେଣୁ ମା ବଗଳାମୁଖୀଙ୍କର ବୀଜ ମନ୍ତ୍ର, ମା ବଗଳାମୁଖୀଙ୍କର ପ୍ରକୃତର ମନ୍ତ୍ର ହେଲା ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖ ପଦସ୍ତମ୍ଭୟ ଜିହ୍ୱାଂ କୀଳୟ ବୁଦ୍ଧିଂ ବିନାଶୟ ହ୍ରୀଂ ଓଁ ସ୍ୱାହା। ଇଏ ହେଲା ବଗଳାମୁଖୀଙ୍କର ମନ୍ତ୍ର, ମୂଳ ମନ୍ତ୍ର। କିନ୍ତୁ ଏହା ଛଡ଼ା ବିଭିନ୍ନ ମନ୍ତ୍ର ଅଛି, ଯାହାଦ୍ୱାରା କି ବିଭିନ୍ନ କାମ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ବିଭିନ୍ନ କାମ ପାଇଁ ତାହାର ଉପଯୋଗ କରିଥାନ୍ତି। ତେଣୁ ଇଏ ହେଉଛନ୍ତି ମା ବଗଳାମୁଖୀ, ଯାହାଙ୍କର ଉପାସନା କରାଯାଏ ଶତ୍ରୁ ଜୟ ଏବଂ ପଦ ଆଉ ପ୍ରତିଷ୍ଠା ପାଇବା